ହେଇଛି କହ। ଯା ମୁଁ ତୁମକୁ କେତେ ଥର କହିଛି ମଦ ପିଆନି ତେଣୁ ମୋ କଥା ଜମା ଶୁଣୁନ। ତମେ ଆଜି ବି ମଦ ପିଇକି ଆସିଛ। ଆରେ ନା ମୁଁ ତୁମ ସହିତ ଆଉ କଥା ହେବିନି। ଆରେ ଚାଲିଯାଅ ସୂର୍ଯ୍ୟ, ମୋ ଆଖି ସାମ୍ନାରେ ଚାଲିଯାଅ। ମୌସୁମୀ ମୁଁ ଏ ମଦ ପିଇ ଆସିଥିବାରୁ ସରି ମାଗୁଛି। ଏ ଦେଖ ଉଠବସ ବି ହଉଛି। ଘର ତ ଟିକେ ହସିଦେ। ଆରେ ନା ମୁଁ ତୁମ ସହିତ କଥା ହେବିନି। ଆରେ ଚାଲିଯାଅ ସୂର୍ଯ୍ୟ, ମୋ ଆଖି ସାମ୍ନାରେ ଚାଲିଯାଅ। ମୌସୁମୀ ତୁ ତାହେଲେ ମୋ ସହିତ କଥା ହବୁନି? ନା ଠିକ ଅଛି ମୌସୁମୀ, ତାହେଲେ ତୁ କହ କଣ କଲେ ତୁ ମୋ ସହିତ କଥା ହବୁ? କହ ମୌସୁମୀ। ସୂର୍ଯ୍ୟ ମୁଁ ଯାହା କହିଲେ ସେୟା କରିବ ତ? ହଁ ମୌସୁମୀ, ତୁ ଯାହା କହିବୁ ମୁଁ ସେଇଆ କରିବି। ମୌସୁମୀ ଦରକାର ପଡ଼ିଲେ ମୁଁ ତୋ ପାଇଁ ମୋ ଜୀବନ ବି ଦେଇଦେବି। ହଁ ମୌସୁମୀ। ଜୀବନ ଦେବା ଦରକାର ନାହିଁ। ମୁଁ ଯାହା କହିଲେ ସେୟା କରିବ ତ? ହଁ ମୌସୁମୀ, ତୁ ଯାହା କହିବୁ ମୁଁ ସେଇଆ କରିବି। ହେଲେ ମୋ କାଗଜ ଆସ। ଆରେ ଆସ, ଇଏ ହେଉଛି ମା ତାରିଣୀଙ୍କ ଫଟୋ। ଏ ଫଟୋ ଉପରେ ହାତ ରଖି କୁହ ଯେ ଆଜି ତମେ ମଦ ଛାଡ଼ିଦେଇ ବୋଲି। ମୌସୁମୀ ରେ ତୁ ଏ କଣ କହୁଛୁ? ମୁଁ ଜାଣିଥିଲି ସୂର୍ଯ୍ୟ ତମେ କେବେ ବି ମଦ ଛାଡ଼ି ପାରିବନି। ଆରେ ଚାଲିଯାଅ ସୂର୍ଯ୍ୟ, ମୋ ଆଖି ସାମ୍ନାରୁ ଚାଲିଯାଅ। ଠିକ ଅଛି ମୌସୁମୀ, ଠିକ ଅଛି। ତୁ କହୁଛୁ ଯେତେବେଳେ ମୁଁ ସେ ମାତାଳୀଙ୍କ ଫଟୋ ଉପରେ ହାତ ରଖି ଶପଥ କରିବି ଆଜିଠୁ କେବେ ମଦ ପିଇବି। ଆରେ ଦିଅ ମୌସୁମୀ ଦିଅ। ମୁଁ ମାତାଳୀଙ୍କ ଫଟୋ ଉପରେ ହାତ ରଖି ଶପଥ କରୁଛି ଆଜିଠୁ କେବେ ମଦ ପିଇବିନି। ଏଥର ହେଲା ତ? ତୁମେ ସତରେ ଆଜିଠୁ କେବେ ବି ମଦ ପିଇବନି? ଆରେ ହଁ, ଏଥର ବି ତତେ ବିଶ୍ୱାସ ହଉନି? ସୂର୍ଯ୍ୟ ତମ ମୁହଁରୁ ଏଇ କଥା ଶୁଣି ଆଜି ମୁଁ ବହୁତ ଖୁସି। ଆଇ ଲଭ୍ ୟୁ ସୂର୍ଯ୍ୟ, ଆଇ ଲଭ୍ ୟୁ।
प्यारे